ଶ୍ରୀଯୁକ୍ତ ଭରତ ଚନ୍ଦ୍ର ପାତ୍ର ତାଙ୍କର ଥାଲେସେମିଆ ପୁତ୍ର ବିୟୋଗ ସ୍ମୃତିରେ ଏକ ରକ୍ତଦାନ ଶିବିର ବାରିପଦାର ବ୍ଲଡ୍ ବ୍ୟାଙ୍କଠାରେ ଅନୁଷ୍ଠିତ କରାଇଥିଲେ। ଏହି ରକ୍ତଦାନ ଶିବିରକୁ ବାରିପଦା ସଦର ବ୍ଲକର ବିଡ଼ିଓ ରିବନ୍ କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରକୁ ବହୁ ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଥିଲେ। ଭରତ ଚନ୍ଦ୍ର ପାତ୍ର ଏହି ଶିବିରରେ ନିଜର ବିବେକାନନ୍ଦ ଫାଉଣ୍ଡେସନ ତରଫରୁ ସମାଜସେବା କ୍ଷେତ୍ରରେ ନିଜକୁ ସମର୍ପିଥିବା ବ୍ୟକ୍ତି ବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଇଥିଲେ। ଶିବିରକୁ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲିଯାଇଛି ଏବଂ ସେଇ ପିଲାକୁ ମନେ ପକେଇବା ପାଇଁ ତାର ସ୍ମୃତିରେ ଆଜି ଏକ ରକ୍ତଦାନ ଶିବିର। ଆଜି ସ୍ପେସିଆଲି ଆମର ଭରତ ଭାଇ ଏବଂ ତାଙ୍କର ସହଧର୍ମିଣୀ, ତାଙ୍କର ପୁଅର ସ୍ମୃତି ପାଇଁ, ଯିଏ ଥାଲେସିମିଆ ରୋଗରେ ଚାଲି ଯାଇଛନ୍ତି, ଆମର ବିବେକାନନ୍ଦ ଫାଉଣ୍ଡେସନ ଆନୁକୂଲ୍ୟରେ ସେମାନେ ଗୋଟେ ରକ୍ତଦାନ ଶିବିର କରିଛନ୍ତି। ସିଏ ବି ଆମକୁ ରକ୍ତଦାନ।